ଦେଖ ଏଠି ଏଠି ଦେଖ ଏଠି ଅଛି କ'ଣ ଅଛି ଏପଟେ ଗୋଟେ ଲୋକଟି ଛିଡ଼ା ହେଇଛି, ମନେକର ଗୋଟେ ଝିଅଟି ଛିଡ଼ା ହେଇଛି ହେଲା, ତାର ସେ ଗୋଟେ ମନେକର ପଟାଟା ଉପରେ ଛିଡ଼ା ହେଇଛି, ମଝିରେ ସେ ଗୋଟେ ଲିଙ୍କଟେ ଲାଗିଛି ବା ଏଇଟା ଫଲକ୍ରମ ଗୋଲି କୁହନ୍ତି ହେଲା, ଏଇଟା ଦୁଇପଟେ ବାଲାନ୍ସ ହେଇକି ଅଛି ହେଲା, ଭାବିନ ଏଇଟା ଗୋଟେ କେଜି ପାଲ, ଏ ଜି ପାଲ ଦୁଇଟା ପାର୍ଶ୍ଵ, ଏଇଟା ଗୋଟେ ପାଖ ତାହେଲେ ଏଇଟା ଗୋଟେ ପାଖ ହେଲା, ତାହେଲେ ମୋତେ ଦେଖିବାର ଅଛି ଏଇ ରହିଲା ଗୋଟେ ପିଲାଟେ ରହିଲା ଏଠି ହେଲା, ତାପରେ ଏଠି କେତେ ଅଛି ଏକ ଦୁଇ ତିନି ଚାରି ପାଞ୍ଚ ହେଲା, ପାଞ୍ଚଟି ଏପଟେ ଅଛି ମାନେ ପାଞ୍ଚ କେଜି ଧର, ଏକ ଏକ ମାନେ ଗୋଟେ କେଜି, ପାଞ୍ଚ କେଜି ପ୍ଲସ୍ ଏ ପିଲାଟା ପାଞ୍ଚ ଉତ୍ତକ ଛୋଟ ଛୁଆଟା, ତାହେଲେ ଉଚ୍ଚ ଇକ୍ୱାଲ ଟୁ କେତେ ହେଇଗଲା ନା ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ, ଉଚ୍ଚ ଇକ୍ୱାଲ ଟୁ ସାତ କେଜି ହେଲା, ତା ମାନେ ତାହେଲେ ସାତ କେଜି, ତାହେଲେ ଏବେ କ'ଣ ମିଳିବ ଆମକୁ ଆମେ ଦେଖିବା ବର୍ତ୍ତମାନ ଏଇଟାକୁ ଆମେ କେମିତି ବାଲାନ୍ସ କରିବା ହେଲା, ଏଇଟା ଗୋଟେ ଇକ୍ୱେସନ୍, ଯଦି ଏଇ ମୂଲ୍ୟଟାକୁ ମୁଁ ଏକ୍ସ ନେଇଯିବି ହେଲା, ତାହେଲେ ଏକ୍ସର ମୂଲ୍ୟଟା ମୋର କେତେ ହେବ ସେଗୁଡ଼ି ବାହାର କରିବାର ଅଛି ହେଲା, ତାହେଲେ ଦେଖ ଯଦି ମୁଁ ବାମ ପାର୍ଶ୍ୱରେ ଏଇଟା ହେଉଛି ବାମ ପାର୍ଶ୍ୱ ଏଇଟା ଦକ୍ଷିଣ ପାର୍ଶ୍ୱ, ଯଦି ଗୋଟେ କାଢ଼ିଦେଲି ଏପଟ ଗୋଟେ କାଢ଼ିଦେଲି ଦେଖ ବର୍ତ୍ତମାନ ଉପରକୁ ଚାଲିଗଲା ମାନେ କ'ଣ ଏପଟ ଭାର କମିଗଲା ଏପଟେ ବଢ଼ିଗଲା ଏ ତଳକୁ ଆସିଗଲା ହାରି ହେଲା, ତାହେଲେ ସେଇଭଳି ଯଦି ମୁଁ କ'ଣ କରିବି ନା ଏପଟୁ ଗୋଟେ କାଢ଼ିଦେବି ଡାହାଣ ପାର୍ଶ୍ୱରେ ଆଉ ଗୋଟେ କାଢ଼ିଦେବି, ଦେଖ ଏକ୍ସ ଏଇଟା ସମାନ ମାନେ କ'ଣ ଦୁଇଟା ପାର୍ଶ୍ୱ ସମାନ ହେଲାନି, ତାହେଲେ ଡାହାଣ ପାର୍ଶ୍ୱରେ ମୁଁ ଗୋଟେ କାଢ଼ି ଦେଉଛି ବର୍ତ୍ତମାନ ଦେଖ, ତାହେଲେ ବର୍ତ୍ତମାନ ଇଏ ବାଲାନ୍ସ ହେଇଗଲା ଓକେ, ତାହେଲେ ସେଇଭଳି ଭାବରେ ଯଦି ମୁଁ କ'ଣ କରିବି ଆଉ ଗୋଟେ ବାମ ପାର୍ଶ୍ୱରୁ କାଢ଼ି ଦେଉଛି ଦେଖ ପୁଣି ଏଇଟା କ'ଣ ହେଲା ନା ପୁଣି ତଳକୁ ଆସିଗଲା ଇଏ ଉପରକୁ ଚାଲିଗଲା, ତାମାନେ କ'ଣ ଇଏ ବାଲାନ୍ସ ହେଲାନି, ତାହେଲେ ଯଦି ମୁଁ ପୁଣି କ'ଣ କରିବି ଡାହାଣ ପାର୍ଶ୍ୱରୁ ଆଉ ଗୋଟେ କାଢ଼ିଦେବି ତାହେଲେ କ'ଣ ହେଲା ଦେଖ ଏ ଦୁଇଟା ବର୍ତ୍ତମାନ ବାଲାନ୍ସ ହେଇଗଲା ଓକେ, ତାହେଲେ ସେଇଭଳି ଭାବରେ ଦେଖ ଯଦି ଆଉ ଗୋଟେ ବାମ ପାର୍ଶ୍ୱରୁ ମୁଁ କାଢ଼ିଦେବି ପୁଣି ଏପଟେ ତଳକୁ ଆସିଗଲା ଆଉ ଗୋଟେ କାଢ଼ିଦେଲେ ବର୍ତ୍ତମାନ ଡାହାଣ ପାର୍ଶ୍ୱକୁ ବର୍ତ୍ତମାନ ସମାନ ହେଇଗଲା ହେଲା, ତାପରେ ସେଇଭଳି ଭାବରେ ଯଦି ମୁଁ ଆଉ ଗୋଟେ ଏପଟେ କାଢ଼ିଦେବି ତାହେଲେ ଦେଖ ଏ ବର୍ତ୍ତମାନ କ'ଣ ହେଇଗଲା ବାଲାନ୍ସ ହେଲାନି, ତାହେଲେ ଆଉ ଗୋଟେ କାଢ଼ିଦେଲେ ବର୍ତ୍ତମାନ ବାଲାନ୍ସ ହେଇଗଲା ହେଲା, ସେଇଭଳି ଭାବରେ ଯଦି ଆଉ ଗୋଟେ କାଢ଼ିଦେଉଛି ତାହେଲେ ଦେଖ ବାଲାନ୍ସ ହେଲାନି, ହେଲେ ଆଉ ଗୋଟେ କାଢ଼ିଦେଲେ ବାଲାନ୍ସ ହେଇଗଲା, ତା ମାନେ କ'ଣ ଏଇ ଯେଉଁ କଣ୍ଢେଇ ବା ଯେଉଁ ପିଲା ପିଲାଟି ଛିଡ଼ା ହେଇଥିଲା ତା'ର ମୂଲ୍ୟ କେତେ, ତା'ର ମୂଲ୍ୟ ହେଲା ଟୁ ବା ସମଥିଙ୍ଗ ବା ଦୁଇ କେଜି ହେଲା, ତାହେଲେ ସେଇଭଳି ଭାବରେ ଯଦି ମୁଁ ଏପଟେ ଗୋଟେ ଆଡ଼୍ କରିବି ଏଇଭଳି ଭାବରେ ତୁମେ ଇକ୍ୱେସନ୍ ବର୍ତ୍ତମାନ ସମାଧାନ କଲ ସମୀକରଣଟି, ସେଭଳିଆ ତୁମେ ଚାହିଁବ ଆଡ଼୍ କରିବ, ଦେଖ ଏପଟେ ଗୋଟେ କିଲୋ ମୁଁ ଆଡ଼୍ କରିଦେଲି ତା ମାନେ କ'ଣ ଏପଟଟା ତୁମର ବାଲାନ୍ସ ହେଲାନି, ତାହେଲେ କ'ଣ କରିବି ଆଉ ଗୋଟେ କିଲୋ ଏପଟେ ଆଡ଼୍ କରିଲି ତ ବର୍ତ୍ତମାନ ଏ ବାଲାନ୍ସ ହେଇଗଲା, ସେଭଳିଆ ଭାବରେ ଆଉ ଗୋଟେ କିଲୋ ଏପଟେ ମୁଁ ଆଡ଼୍ କଲି ତାହେଲେ ଦେଖ ଏପଟେ ମୁଁ ଆଉ ଗୋଟେ ଆଡ଼୍ କଲି ବର୍ତ୍ତମାନ ଏ ବାଲାନ୍ସ ହେଲା, ତାହେଲେ ମୁଁ ଏପଟେ ଆଉ ଗୋଟେ କିଲୋ ଆଡ଼୍ କଲି ଏ ତଳକୁ ଆସିଗଲା ଏ ଉପରକୁ ପଡ଼ିଲା, ତାହେଲେ ଏପଟେ ଆଉ ଗୋଟେ କିଲୋ ମୁଁ ଆଡ଼୍ କରିଦେବି ତାହେଲେ ଏଭଳି ଭାବରେ ବାଲାନ୍ସ ହେଇଗଲା, ତାହେଲେ ଏଇଭଳି ଭାବରେ କ'ଣ ହେଲା ନା ଆମର ଇକ୍ୱେସନ୍କୁ ଆମେ ସମାଧାନ କରିକି କରିପାରିବା, ଯାଇକି ଯାହାର ମୂଲ୍ୟ ବା ଅଜ୍ଞାତ ରାଶିର ମୂଲ୍ୟ ଆମେ ବାହାର କରିପାରିବା।